ଭାରତୀୟ ପରମ୍ପରା ନେ ତିହାର ବାହାର ଜାନିଯାତ୍ରାର ବନେ ଗୁରୁତ୍ୱ ରହିଛି। କେବେଠାରୁ ଇସବୁ ରୀତିନୀତି ପରମ୍ପରା ଚାଲି ଆସୁଛେ କିଛି ଜଣା ନାଇଥିଲେ ବି ମନୁଷ୍ୟର ଲାଗି ଇସବୁ ଅତି ଜରୁରୀ ଆଏ। ସୃଷ୍ଟିତତ୍ତ୍ୱ ସାଂସ୍କୃତିକ ଆଧ୍ୟାତ୍ମିକ ସବୁତେର ଝଲକ ଦେଖବାରକେ ମିଳିଥିସି ଇ ଜାନିଯାତ୍ରା ତିହାର ବାହାର ଥି। ନିଜର ଅଞ୍ଚଳର ସାମାଜିକ ସାଂସ୍କୃତିକ ଆର୍ ଭୌଗୋଳିକ ସ୍ଥିତି ଅନୁସାରେ ସବୁ ତିହାର ବାହାର କରାଯାଇଥିସି, ସେଟା ବି ବଡ଼ା ଗହକି ଥି। ଆର୍ ସେ ସବୁ ଭିତରୁ ଗୋଟେ ହେଉଛେ ଶୀତଳ ଷଷ୍ଠୀ। ପଶ୍ଚିମ ଓଡ଼ିଶା ନେ ଆର୍ ଖାସ୍ କରି ସମ୍ବଲପୁର ନେ ପୁରା ମାନବୀୟ ରୀତିନୀତି ଆର୍ ଲୋକାଚାର ନେ କେନ୍ତା କରି ହେସି ଶୀତଳ ଷଷ୍ଠୀ ଯାତ୍ରା, ତାର୍ ମହତ୍ତ୍ୱ କାଣା ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଶୀତଳ ଷଷ୍ଠୀ ଯାତ୍ରା ଶୁଭ ଲଗନ୍ଥି ଭୋଲେ ବାବା ଆର୍ ଦେବୀ ପାର୍ବତୀଙ୍କର ହାତଗଣ୍ଠି ପଡ଼୍ସି। ଶିବ ପାର୍ବତୀଙ୍କର ବିହା ଶୀତଳ ଷଷ୍ଠୀ ଯାତ୍ରା ହିସାବରେ କେତେ ଦିନୁ କରାହେଉଛି। ସବୁ ବର୍ଷ ବଡ଼ା ଜାକଜମକ ନେ ହେଇଥିସି, ଖାସ୍ କରି ସମ୍ବଲପୁରରେ, କିନ୍ତୁ ଏଥର ଖାଲି କରୋନା ଲାଗି ରୀତିନୀତି ଅନୁସାରେ ହେଇଛି। କିନ୍ତୁ ଏ ଶୀତଳ ଷଷ୍ଠୀ ଯାତ୍ରା ହେବାର ମହତ୍ତ୍ୱଟା କାଣା କାଣା ରହିଛେ ଲୋକଙ୍କର ଭିତରେ ବିଶ୍ୱାସ? ପଶ୍ଚିମ ଓଡ଼ିଶାନେ ଲୋକଙ୍କର ଭିତରେ ଗୋଟେ ବିଶ୍ୱାସ ରହିଛି ଯେ ଷଷ୍ଠୀ ସରିଲେ ବର୍ଷା ହେସି ବୋଲି। ଏପ୍ରିଲ, ମେ, ଜୁନ୍ ଅଧା ତକ୍ ଯେନ୍ ଗରମ ହେଉଥିସି ଆର୍ ଯେନ୍ ହିସାବେ ଗୁମ୍କୁଥିସି, ତାଲୁ ଫଟା ଖରା ଲାଗି ଲୋକ୍ ଉଠ୍ବସ୍ ହେଇଯାଉଥିସନ୍। ପ୍ରକୃତି ରିଶ୍ମୀ ହେଇକରି ଥିବାର ବାଗିର୍ ଲାଗୁଥିବାର ବେଲ୍କେ ତାକେ ଯେନ୍ତା ଶୀତଳ ଛୁଇଁବା, ତାକେ ଶାନ୍ତ କରାଯିବା, ସେଥିର୍ଲାଗି ପଶ୍ଚିମାଞ୍ଚଳନେ ବଡ଼ା ଧୁମ୍ଧାମ୍ ନେ କରାଯାଏସି ଷଷ୍ଠୀ ଯାତ୍ରା। ଯେନ ମହାଦେବ ଆର୍ ମା ପାର୍ବତୀଙ୍କର ବିହା ପୁରା ମାନବୀୟ ଲୋକାଚାର ନେ କରାଯାଇଥିସି। ଭୋଲା ବାବା ଆର୍ ମା ପାର୍ବତୀ ବିହା ହେବାର ଉତାରୁ ଯେତେବେଳେ ମନ୍ଦିରରେ ନିଜର ଆସନ ନେ ବସନ୍, ତାର ଉତାରୁ ବର୍ଷା ହେସି ଆର୍ ଲୋକେ ଟିକେ ଉଷା ସେସନ୍ ବୋଲିକରି ବିଶ୍ୱାସ ରହିଛେ। ମହାପ୍ରଭୁ ରୁଦ୍ରଙ୍କର ସାଙ୍ଗେ ଶୀତଳତାର ପ୍ରତୀକ ମା ପାର୍ବତୀଙ୍କର ମିଲନଟା ସାରା ସଂସାର ଲାଗି ଶୁଭ ବୋଲିକରି କୁହାଯାଏସି। ବର୍ଷା ହେଲେ ପୃଥିବୀ ଶାନ୍ତ ହେସି, ପବନ ଥଣ୍ଡା ବହେସି, ଆକାଶେ ବାଦଲ ହେସି। ସୃଷ୍ଟିକେ ଆଗ୍କେ ନେବାର୍ ଲାଗି, କୃତଜ୍ଞତା ଜଣାବାର୍ ଲାଗି ଯୁଗଳ ମୂର୍ତ୍ତିଙ୍କର ଆଗାଡ଼େ ମନୁଷ୍ୟ ପାଖେ ଯେନ୍ ପ୍ରତିଭା ଅଛେ ତାକେ ଦେଖେଇଥିସି ଆର୍ କୃତଜ୍ଞତା ଜଣେଇଥିସି। ଆଧ୍ୟାତ୍ମିକ ଭାବନା ସାଙ୍ଗେ ସ୍ଥାନୀୟ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ, ଇତିହାସ ସବୁଥିର ପ୍ରତୀକ ହେଉଛେ ଏ ଶୀତଳ ଷଷ୍ଠୀ ଯାତ୍ରା। ଯେତେ ଦିନ ଇ ପରମ୍ପରା ଚାଲୁଥିବା, ସଂସ୍କୃତିର ବିକାଶ ହେଉଥିବା ଆର୍ ମନୁଷ୍ୟ ଜାତି ଆଗ୍କେ ବଢ଼ୁଥିବା, ଆର୍ ଯେତେ ଆଧୁନିକ ହେଲେ ବି ମନୁଷ୍ୟ ନିଜର ପରମ୍ପରାକେ ଜାନବାର୍ ଶିଖବାର୍ ସାଙ୍ଗେ ଆଗ୍କେ ନଉଥିବା। ଭିତରେ ହିଁ ଯୁଡ଼େ ଷ୍ଟେଜ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ, ସେ ଗୋଟେ ଷ୍ଟେଜ୍ରୁ ଆର ଷ୍ଟେଜ୍କେ ନିଆ ଆସି, ଏଥିର୍ଲାଗି କି ବିବାହଟା ସବୁବେଳେ ପୂର୍ବ ଦିଗକେ କରି କରି କରାହେସି। ଯୁଗଲ ଦର୍ଶନ ସରିଲା ପରେ ଯେନ୍ ମନ୍ଦିର ପ୍ରବେଶ କରାଯାଇସି, ସେତେବେଳେ କାଣା କରାଯାଇସି? ମନ୍ଦିର ପ୍ରବେଶ କଲା ପରେ ଭଗବାନଙ୍କର ଗୋଟେ ଭୋଗ ଲାଗ୍ସି। ଭୋଗ ଲାଗି ସାରିଲା ପରେ ପଡ଼ାର ଜଣେ କେହି ବି ନିବାସୀ ଧରିକରି ମହାପ୍ରଭୁଙ୍କୁ ସେ ମନ୍ଦିରରେ ପ୍ରବେଶ କରାସନ୍। ଇଭେନ୍ ପୂଜାରୀର ବି ବହୁତ ମନ୍ତ୍ରପାଠ ହେସି, ତାର ପାଇଁ ଇଏକରି ସେଟା ପୂଜା କରିକରି ମହାପ୍ରଭୁଙ୍କୁ ମନ୍ଦିରରେ ପ୍ରବେଶ କରାହେସି। ଫଣିଭୂଷଣ ମିଶ୍ର, ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା ଚିଫ୍ କୋଅର୍ଡ଼ିନେଟର। ଆମର ଯେନ୍ତା ବୈଦିକ ରୀତିରେ ବିହାଘର ହେସି, ଏଟା ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବିହାଘର ହେବା। ଯେନ୍ତା ଆମର ମହାପ୍ରଭୁ ବାହାଘର ଯିବେ, ସେମାନଙ୍କୁ ଫେର ଡାକି ଇଏ କରିବେ, ପିନ୍ଧାଣି ସରିଯାଇଛି, ପିଠବରଣ କରି ଯେନ୍ତା ଯଥାରୀତି ଅନୁସାରେ ଯେନ୍ତା ବିହାଘର ହେସି ସେନ୍ତା ତାଙ୍କୁ ସେମାନଙ୍କୁ ମହାପ୍ରଭୁଙ୍କୁ ଧରିକରି ଆସିବେ। ତାପରେ କାଲି ମନ୍ଦିର ତ ପ୍ରବେଶ ନାହିଁ, ପରଦିନ ହେବ ମନ୍ଦିର ପ୍ରବେଶ। କାଲି ଫେର ମହାପ୍ରଭୁ ଯୁଗ ଦର୍ଶନ ଦେବେ, କାଲି ରାତିରେ ଦେବେ, ତା ଦିନ ତିନି ବଜେ ତକ ଦେବେ, ଗୋଟେ ମହାଆଳତୀ ହେବା। ମହାଆଳତୀ ହେଲା ତାର ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ। ଗୋଟେ
साधारण बिहा घरे जेन सब रीतिनीति हेसी जेनता कि निर्बंध हौ कि निमंत्रण करा जायथिसि लोकंकु बिहा घर के आसबार लागि हल्दी मुखा जायथिसि आर पूरा रीतिनीति मानवीय रीतिनीति ने जेनता बिहा घर हेथिसि हेंता ठीक सेई रीतिनीति ने भोले बाबा आर माँ पार्वतींकर बिहा घर हे भी हेथिसि। खास करी जदि संबलपुर ने देखमा बेले शीतषष्ठी बड़ा जाकजमक ने हेथिसि नर किन्नर भूत पिशाच सबे सामिल हेथिसनि बिहा घरे। किंतु गला दुई वर्ष हलान कोरोना लगे साधा सीधा हिसाब से किंतु रीतिनीति हिसाब भी शीतलष्ठी यात्रा बड़ा सुरखुरु ने हेछे ई वर्ष। संबलपुरनु आपण मानकर लागि इ रिपोर्ट प्रस्तुत करिथिले आमर प्रतिनिधि सुश्री शुभश्री बारिक। आपण मानकु वीडियो केंता लागला कमेंट करिकरि बतौं। जदि देखुछन फेसबुक रे लाइक करुन शेयर करुन, जदि देखुछन यूट्यूब रे बेले सब्सक्राइब करुन आर पाखे थिबार बेल आइकन के दबेतु। जदि एंता करबे आमर वीडियो माने आपणकर पाके जल्दी जल्दी पहुँची पारबा। दुहार।